ଭାଇ ଗୋଟେ କଥା ମୋର କହିବାର ଅଛି ଆପଣମାନଙ୍କୁ ସମସ୍ତେ କି ମୋ ଭିଡ଼ିଓ ସମସ୍ତେ ଦେଖୁଛନ୍ତି ଆମ ଏରିଆରୁ ପଟ୍ଟାମୁଣ୍ଡି ବଳଭଦ୍ରପୁର ଡାମରପୁର ଆଉ ଆଗରା ବଗେରା ସବୁ ଭିଲେଜରେ ଦେଖୁଛନ୍ତି ସବୁ ଗାଁରେ ଦେଖୁଛନ୍ତି ସବୁ ଡିଷ୍ଟ୍ରିକ୍ଟରେ ଦେଖୁଛନ୍ତି ଓଡ଼ିଶା ସାରା ବଟ୍ କେହି ଜଣେ ଭାବୁନାହାନ୍ତି ତାଙ୍କୁ ଲାଇକ୍ କରିଦେଉ ସବସ୍କ୍ରାଇବ୍ କରିଦେଉ କି ଗୋଟେ ଫଲୋ କରିଦେଉ। ଆପଣ ଗୋଟେ ଫଲୋରେ ଆପଣଙ୍କୁ କିଛି କ୍ଷତି ପଡ଼ିବ ହେବନି, ଲେକିନ୍ ମୋତେ ଟିକେ ଫରକ ପଡ଼ିବ। ତେଣୁକରି ଆପଣ ଯେବେ ବି ଭିଡ଼ିଓ ଦେଖିବେ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ। ଆଉ ଭଲ ଭଲ ଭିଡ଼ିଓ ଆସିବ ଆପଣଙ୍କ ଦେଖିବେ, ଆପଣ ସମସ୍ତେ ଦେଖିବେ। ଆପଣଙ୍କୁ ମୋ ଚ୍ୟାନେଲରେ ଆଗରୁ ଧନ୍ୟବାଦ। ଜୟ ହିନ୍ଦ।